ଯଦି ତରତରରେ ଥିବି ତାହେଲେ ଗୋଟେ ଗୋଟେ ଦିନ ମୁଁ ମାନେ ଖାଲି ଡାଲି କରିଦେଉଛି। ମତେ କୋଉଠୁ ଓଲଟା କହୁଛ? ତମେ ଆଣିଲେ ତ ମାଧବର କୁନିଟେ माधव फास्ट ही गल जय जगन्नाथ। केमती अच्छा बढ़िया ना सब बढ़िया था खुशी रुहत गोटे बढ़िया भिड को आपको ढेर सारा स्वागत। चलते आरंभ करेंगे आज भिड जो मैंने भी नुआ देखते हैं चैनल को एपर्त सब्सक्राइब करना निहती कर दिंतु ना नुआ नुआ भिड किन देखिए जी आ लाइक टे कर कमेंट लिखी जनवे कमी लगे चलते स्टार्ट करेंगे आज भिड लेट्स गो। सकाल सकाल तो सब कम सरीगला जलखिया पतर खिया पी सर आज चूड़ा मानने चीनी टिके खिया हो जा खुशी माँ आम स्कूल आज स्कूल कलेज जा सारे आ माधव बेटा भी खाई सारे आ बो आम भी खाई सारे समस्ते खाई सारे मुँह भी खाई सारे चलते आगे कौन कर आज गोटे स्पेशल डिश करवा कि नुहे उपरवली करवा दिन जग कम सरलापर कारण से समय लगे कौन कहे चाउल बरा बहुत दिन है मानते भाभी करने कि मन है चलत केमी कौन रोचे आउ आम घर तो मैंने उषुना चाउल से जिनसा हुए कि उषुना चाउल आम घर ना कि खाऊना आम करा उषुना चाउल अरुआ चाउल ही मानते पुराणा करिया चाउल जानी धान तो हिं हूँ आ सब कथा अरुआ चाउल ही पेंडिंग ही रही उषुना चाउल ना कौन कर देखिए अरुआ चाउल केमी कौन हो जो मैंने अरुआ चाउल करने चाहूँ से करेंगे ना कमी हो देखिए करी मु चलत चाउल माने चार भाग ने बिरी भागे नेबा पड़ो चाउल बिरी को बतरे देवा तापर बाटाबाटी करवा रखा कि समय ना कि दिन सारा रखा तर उपर आड़ छाणवा चलत आग बतरा बतरी करवा देख चाउल नहीं आरुआ चाउल ये गिनारे मुझे दुई गिना आनी दुई गिना मापिक ढाईदे गोटे अन्य पात्र कोईगला आमर दुई गिना अरुआ चाउल तापर बिरी नेबा बिरी गिनार गोटे हाफ डे नहीं जावा कारण चाउल डबल हेले ये माने दी भाग भाग्य जोड़ा कहते भाग्य भी ना ताठू भी कम खाली टिके माने दी कप दी गिना चाउल गोटार अधाटा हूँ बेरी बतरा बतरी सरला सांग मैंने आज पागो पूरा एमती मेघुआ कर दिया कहन मान बात्या दिन जमी कर ना से पूरा देख पूरा मेघुआ मेघुआ पाग पूरा ढांक रखी ए भितर मोर पर काटाकाटी सरला आज टे डालमा करवा आउ डालमा तो निहाती हम आम मैंने माधव आम प्लेन डाली खाऊन डालमा टिके कल भल खाऊ ते मु डालमा सबुद प्रायत कर जहे टिके राई करवा जहे काटिदे आलू टिके काटिदे पिज ये रहा डालमा पे सब पनीपरिया सबुदिन डालमा आम कौदिन ना बैचान्स गोटे गोटे दिन जब तरतरें थी ताले गोटे गोटे दिन मु माने खाली डाली कर दूची से दिन तार टे प्रोब्लेम खाइबार भल ना खाली डाली मोर भाया टी मत भी टी खाली डाली भल लगे डालमा कि भल लगे सेमती सी आम रेडी पूरा छुंक आलु आग फ्राए कर देखे जल्दी बेसर पक रहा गोटा गाधे पड़े आस गाधे आगे पड़े आस गोटा भेंडी टे मसला भितर पूर हलिया दे दीजिए आपको गोटा फ्राए करदेवि आ माधवर भी खिया पिया गाधुआ पधा सब सरला तार आग कम सर मोर टे टेंशन फ्री देखते पूरा धूआ बाजिगला कैमेरा होगा आमर भेंडी आए सीझीज बास जहनी रईता भी आम रेडी एपटे बास सरला रोष आज सबुठ बेस्ट है ये भेंडीटा ये भाया कले खाइक मानते मस्त लगे जो मैंने खाई जानी थे जो मैंने करना केहती करूँ से ही जहनीर बेसर दिटा ही कराई से बेसरटे शुक्ला गुंड सब पकईकि बाबू थाली आम रेडी चलते दे आज पाग पूरा बर्षा कर रखी जगह नि हाँ खाई सारे
ଭେଣ୍ଡି ଗୋଟା ଭଜା ହେଇଛି, ଜହ୍ନି, ଆଉ ଏବେ କ'ଣ ଗେ ଭେଣ୍ଡି ଜହ୍ନି କାକୁଡ଼ି ଆଉ କିଛି ନାହିଁ। ଭଲ ହେଉନି କାର୍ତ୍ତିକ ମାସ ଆଉ କ'ଣ କରିବ। ଛତୁ ଭାଇ ଆଣିଥିଲା କାଲି, ହେଲେ ଡେଲି ଡେଲି ତମେ କ'ଣ ଚାଷ କରୁଛ କି? ତମେ ଆଣିବ ନା ମୋତେ କେଉଁଠୁ ଓଲଟା କହୁଛ? ତମେ ଆଣିଲେ ତ ମୁଁ କରିବି, କାହିଁ ଗାଁକୁ ଆସିଛି କି? ଗାଁକୁ ଆସିଲେ ସିନା ସେଥିରେ ଗାଁକୁ କ'ଣ ଦୁଇ ଦିନ ହେଲା ଆସୁନି କାଇଁ, ବାତ୍ୟା ଯୋଗୁଁ ବୋଧେ। ଏ ଯେଉଁ ବର୍ଷା ହେଉନି ସେଥିପାଇଁ ଫୁଟୁନଥିବ ବୋଧେ, ଖରା ଜମା ନାହିଁ ଦୁଇ ଦିନ ହେଲା। ଜହ୍ନିଟା ଭଲ ଲାଗୁନି, ଭେଣ୍ଡିଟା ଏମିତି କଲେ ଟିକେ ବୋରିଂ ଲାଗୁନି ଆଉ, କେଉଁଟା କେତେବେଳେ କରିକି ଖାଇବା କଥା। ଭେଣ୍ଡି ତ ଭେଣ୍ଡି ଜହ୍ନି ଏଥର ସରି ଆସିବ, ସିଜିନ୍ ପଳେଇଲା, ଆଉ ଖୋଜିଲେ ହେଲେ ମିଳିବନି, ଯେଉଁଟା ଯେଉଁ ମିଳିବ ରେଟ୍ ବିନା ସିଜିନ୍ରେ। ଏବେ ହଁ ସେଇ ତ 40-60 ହେଇଯିବ ଆଉ କେତେଦିନ ଗଲେ, ଏବେ ସିନା 40। ଶୀତ ହେଉଛି ଆଡ଼େ, ଫ୍ୟାନ୍ ନଗେଇଲେ ଶୀତ କରୁଛି, ବନ୍ଦ କରିଦେଲେ ଗରମ ଅଛି। ମୁଁ ରୋଷେଇ କରିବା ମୋତେ ଟିକେ ଗରମ କରିଛି ଆଉ, ପାଗ ପୁରା କୋହଲା କରିଛି, ମାନେ ବାତ୍ୟା ଦିନ ଯେମିତି କରିଥିଲା ଆଜି ସେମିତି କରିଛି ପୁରା। ଖାଇକିରି ଗଲେ ଆଉ ମୁଁ ଏପଟେ ଆସିଲି, ମୁଁ ଖାଇନି ଆଉ, ମୁଁ କହିଲି ଚାଉଳ ଫାଗ ବାଟିଦେବି ତାପରେ ଖାଇବି ଆଉ, କାରଣ ଚାଉଳ ବଟା ବିରି ବଟା ସବୁ ରଖିଲେ ଟିକେ ସମୟ ରହିଲେ ହିଁ ଭଲ ଲାଗିବ, ଟିକେ ସାଙ୍ଗେ ସାଙ୍ଗେ କଲେ ଭଲ ଲାଗିବନି। 4-5 ଘଣ୍ଟା ରଖିକିରି ପୁରା ଚିକ୍କଣ କରି ବାଟିବେ, କମ୍ କମ୍ ପାଣି ଦେଇକି, ବେଶୀ ପାଣିଆ କରିବେନି, ବେଶୀ ବହଳିଆ କରିବେନି, ସମାନିଆ ରଖିବେ, ଯେମିତି ଇଟିଲି କରନ୍ତି ସେଇଭଳିଆ। ପ୍ରଥମେ ବିରି ବାଟିଦେଲି, ତାପରେ ଚାଉଳ, ଦେଖନ୍ତୁ ଚାଉଳ ପୁରା ଚିକ୍କଣ ହେଇଯାଇଛି, ଏମିତି ଶୁଖିଲା ଶୁଖିଲା ହିଁ ବାଟିବୁ, ଯେମିତି ବରା କରିବା ପାଇଁ ସୁବିଧା ହେବ ଆଉ କ'ଣ। ସରିଲା ଆମର ଦୁଇଟି ଯାକ ବଟା, ଆକୁ ଭଲ ଭାବରେ ଗୋଳାଗୋଳି କରିଦେବା, ଲୁଣ ଫୁଣ ପକାଇବାନି, ପରେ ପକାଇବା, ଆକୁ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିଦେବା। ବାବୁ ଆମର ଖାଇକି ସଫା କରିଦେଇଛନ୍ତି, ସେ ତାଙ୍କର ଖିଆ ପିଆ କରି ଚାଲିଲେ, ଚାଲନ୍ତୁ ଆମେ ଖାଇଦେବା। ବୋଉ ଆମର ତ ଟାଇମ୍ ହେଇନି, ସେ ତାର ଖାଇବ 3 ବେଳକୁ, ଏବେ ହେଇଗଲାଣି 1 ପରେ ହେଇଗଲାଣି। ଆଉ ମାଧବ ବେଟା ତ ଆମର ଫାଷ୍ଟ ଖିଆ, ତାର ଖିଆ ପିଆ କରି ଶୋଇ ପଡ଼ିଲାଣି, ଚାଲନ୍ତୁ ମୁଁ ଟିକେ ଖାଇଦେଉଛି ଆଉ। ଟାଇମ୍ ଟେବୁଲ ନହେଲେ ଯଦି 2 ପରେ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ ଯେଉଁ ସମୟରେ ଯେଉଁ କଥା, ଯାହାର ଯେଉଁ ସିଷ୍ଟମ୍ ହେଇଯାଇଛି ଆମ ଘରେ ଆଉ ବାସ୍। ସବୁଠୁ ବେଷ୍ଟ ହେଲା ଜହ୍ନିଟା, ବେଷ୍ଟ ସବୁଠୁ ବେଷ୍ଟ 1-2 ରହିବ ଭେଣ୍ଡି, ଆଉ ଡାଲମା ତ ଗଲା ସବୁଠୁ ଫାଷ୍ଟ। କେଉଁଟା ଆଉ ଖୁଣି ହେଉନି, ସବୁ 1 ନମ୍ବର। ଜହ୍ନିଟାରେ କମେ ଭଲ ଲାଗୁଛି କହିଲେ, ଯେଉଁ ବେସରଟା ପଡ଼ିଛି, ଧଳା ସୋରିଷ, ରସୁଣ, ଶୁଖିଲା ଲଙ୍କା, ଆଉ ଟିକିଏ କଳା ସୋରିଷ, ଏଇଟା ଗୋଟେ ମସ୍ତ ଲାଗୁଛି, ମିଠା ମିଠା ଲାଗିଛି, ଗୋଟେ ଖୁରୁମା ଟାଇପ୍ର ଲାଗୁଛି। ଖାଇସାରୁଛି, ଖାଇସାରି ଟିକେ ରେଷ୍ଟ ନେବି, ତାପରେ ଚାଉଳ ବରା କରିବା, ଚାଉଳ ବରା। 2 hours later. ଓ ମାଇ ଗଡ୍, ସନ୍ଧ୍ୟା ହେଇଗଲାଣି, ସୀମା ଆର ପରିବାର ଫେରାକି କରୁଛି, ଭାଇ ଭଣ୍ଡ ଚାଲିବ ସବୁବେଳେ, ଯା ସେ କହୁଥିବ ଯା। କହିଥିଲି ଚାଉଳ ବରା କରିବା, ଏ ପାଟି କ'ଣ ନା ମାଧବ, ଏପଟେ ମୁଁ ଆଳୁ ବସେଇ ଦେଇଛି ସିଝା, ଆଳୁ କଷା ଟିକେ କରିବା, କାରଣ ଆମ ଘରେ ଚାଉଳ ବରା ହଉ କି ସେ ଯାହା ବି ହଉ, ଚାଉଳ ବରା ସହିତ ଚଟନି, ତେନ୍ତୁଳି ଚଟନି, ଟମାଟୋ ଚଟନିଟା ଭଲ ଖାଆନ୍ତି।
ଯେକୌଣସି ଜିନିଷ ହଉ, ଆଳୁ ତରକାରୀ ହଉ, ସେ ମଟର ତରକାରୀ ହଉ, ଛଣା ଛଣି ଯାହା ବି ହଉ, ଚିଲି ସସ୍, ଟମାଟୋ ଯାହା ବି ହଉ, ତରକାରୀଟା ନିହାତି ଆମ ଘରେ ଦରକାର ସମସ୍ତ। ହଉ ଚାଲନ୍ତୁ ଆଉ ବେଶୀ ଗପିବାନି, ଆରମ୍ଭ କରିବା ରୋଷେଇ। ମୋର ଷ୍ଟିଲ୍ ଗ୍ରାଇଣ୍ଡର ପୁରା କ'ଣ ଜାଣିଛି, ଚୁଲି ପୁରା ସନ୍ତରା ହେଇକି ରହିଛି, ଚୁଲିଟାକୁ ଜାଳିବା ଆଉ କରିବା, ଚୁଲିରେ କରିବା ଆଉ। ସବୁବେଳେ ଗ୍ୟାସ୍ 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 ରେଟ୍ ହେଲାଣି ହଜାରେ, ସବୁବେଳେ ଗ୍ୟାସ୍, ଚୁଲି ଥାଇକି ବି ଗ୍ୟାସ୍ ବର୍ଷା ହେଲା, ପୁରା ସନ୍ତରା ହେଇକି ଚୁଲି ଅଛି, ଚୁଲିଟାକୁ ଜାଳିବା ତାପରେ ରୋଷେଇ କରିବା। ଅଲରେଡ଼ି ସକାଳେ ମୁଁ ଟିକେ ଜାଳିଥିଲି, ଆଉ ଟିକେ ଟିକେ ଶୁଖୁଟା ଅଛି, ଆଉ ଟିକେ ଜାଳିଦେଲେ ଆଉ ଟିକେ ହେଇଯିବ, ପୁରା ସନ୍ତିଆ ହେଇକିରି ମାନେ ବର୍ଷା ଦେଖୁନ ଫେମ୍ପି ପୁରା ହେଇଯିବ, ବର୍ଷା ହେଇକି ପୁରା ପାଣି ଇଏ ହେଲା ଭଳିଆ ରହିଛି, ମାଟି ଲିପା ହେଇଯାଇଛି ନା ଉପରେ, ଏଇଟା ସିନା ସିମେଣ୍ଟ କାନ୍ଥଟା କିନ୍ତୁ ମାଟି ଲିପା ହେଇଯାଇଛି, ଏଗୁଡ଼ାକ ସବୁ ଧଳ ଧଳା ଚିହ୍ନ ହେଇଛି, କାଠ ବି ଆଣିକି ରଖିଦେଇଛି। ଚାଲନ୍ତୁ ଚୁଲିଟାକୁ ଲଗେଇଦେବା, ତାପରେ ଯେଉଁ କଥା, ଚୁଲି ଲଗେଇବା ପୂର୍ବରୁ ଗୋଟେ କଥା ମନେ ପଡ଼ିଲା, କ'ଣ ନା ମୁଁ ଯେଉଁ ରଖିଥିଲି ଦେଖନ୍ତୁ କେମିତି ପୁରା ଫେଣ ହେଇକି ରହିଛି, ପୁରା ପରଫେକ୍ଟ ଫେଣ ହେଇକି ରହିଛି, ଏମିତି ଫେଣ ହେଲେ ବରାଟା ବଢ଼ିଆ ସେ ହେବ, ତେଲରେ ପୋକ ପୋକ ଉପରେ ଭାସିବାର ଅଛି। ଆଦିରେ ମେସୁଣ୍ଡା ପତ୍ର ଆଉ ଇଏ ରହିଲା କ'ଣ, କଞ୍ଚା ଲଙ୍କା, ଅଦାର ଛେଚା, ଆଉ ପିଆଜ ଆଉ ଲୁଣ ପକାଇକି ଆକୁ ଭଲ ଭାବରେ ପୁରା ଦେଖନ୍ତୁ ପୁରା ଫେଣ, ପୁରା ହାଲକା ଲାଗୁଛି, ଜଣାପଡ଼ୁନି ମାନେ ଲାଗୁଛି ଯେମିତି ଖାଲି ବିରି ଗୁଡ଼ାକି ଏମିତି ଲାଗୁଛି, ପୁରା ଫେଣ ହେଇଯାଇଛି, ବିଶ୍ୱାସ ହେଉନି ମୋର, ଚାଉଳ ଅଧିକା ମିଶିଛି ବୋଲି। ଘାଣ୍ଟା ଘାଣ୍ଟି ସରିଲା, କଡ଼େଇ ବି ବସିଗଲା ତେଲ, ଚୁଲି ବି ଆମର ଲାଗିଗଲା, କମ୍ କମ୍ ନିଆଁରେ ଆକୁ ଛାଣିବା, ବରା ଯେମିତି ଛାଣାଯାଏ, କିନ୍ତୁ ବରା ସେପ୍ ନାହିଁ, ଏଇଟା ହବ ପକୁଡ଼ି ସେପ୍, ଛୋଟ ଛୋଟ ଦେଖାଉଛି, ଟିକେ ଗରମ ହେଇଯାଉ। ଚୁଲିର ଗେଟ ବାଜି ବଢ଼ିଆ ପରଫେକ୍ଟ ହେଇଛି ଆମର, ଏମିତି ଯଦି ପକ ପକ ଉପରକୁ ଆସିଲା ଜାଣିବେ ପୁରା ରେଡ଼ି, ଏମିତି ହିଁ ହେବା ଦରକାର ଚାଉଳ ବରାଟା। ମୁଁ ଯାହା ଦେଖିଛି, ମୁଁ ତ କେବେ ବନେଇନି, ପ୍ରଥମ ଥର ବନେଇଲି, ଆଉ ସମୟ ବି ହେଇଗଲାଣି ଏବେ 7:00, ଏତେ ସବୁ ମାନେ ରେଡ଼ି କରିଲା ବେଳକୁ ଆମର ଡିନର ହେଇଯିବ ଆଜି, ଆଉ ଖୁସିଦେବ ବାବା କହିଲେ, ଆଉ ତମେ ଆଉ କ'ଣ ଆଉ କିଛି କରନି, ଆଜି ଆମର ଏଇଆ ହିଁ ଡିନର କରିଦେବା, ଆଉ ରୁଟି ଫୁଟିକି ଭାତ ଭାତ କ'ଣ କରିବ, ତରକାରୀ ତ କରିବ ନିହାତି, ତରକାରୀକୁ ବରା ଆଉ ଟିକେ ଇମଲି ଚଟନି କରିଦେବି ବାସ୍, ଆଉ ଟମାଟୋ ସସ୍, ପିଆଜ ଏସବୁ ଲଗେଇ ଖାଇବା ଆଉ। ବରାଟା କେମିତି ହେଇଛି ଦେଖନ୍ତୁ, ଆଉ ପୁରା ପକୁଡ଼ି ଭଳିଆ ଦିଶୁଛି, ଯଦି ଦେଖିବା କହ ପକୁଡ଼ି ଗୁରା, ଆଉ ମାଧବଟା ଦେଖିକି ଥରେ ପଳେଇଲାଣି, କହୁଛୁ ଆମେ ପକୁଡ଼ି କରୁଛ, ମୁଁ କହିଲି ହଁ ରେ ବାପା ପକୁଡ଼ି, ଖଡ଼ଖଡ଼ କେମିତି ହଉ, ପୁରା ଉପର କୁଡ଼କୁଡ଼ିଆ, ଭିତର ପୁରା ସଫ୍ଟ, ମାନେ ଏମିତି ହେବା ନିହାତି ଦରକାର। ଯା ହଉ ସକ୍ସେସଫୁଲ ହେଇଗଲି, ମୋତେ ବହୁତ ଖୁସି ଲାଗୁଛି, ଆ ଟେଷ୍ଟଟା ଖାଇଲେ ଜଣାପଡ଼ିବ ଆଉ। ତାପରେ ତେନ୍ତୁଳିର ଟିକେ ମୁଣ୍ଡ ପ୍ରସ୍ତୁତ କରିଦେବା, ଏଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ବିଟ୍ ଲୁଣ, ଟିକେ ଚାଟ୍ ମସଲା, ଆଉ ଟିକେ ଚିନି, ବାସ୍ ସେତ ପକାଇ ଗୋଳେଇଦେବା, ତାପରେ ଛୁଙ୍କ ଦେଇଦେବା, ଯେମିତି ମାନେ ଦିଅନ୍ତି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ବାସ୍ ହେଇଗଲା ଆମର ଚଟନି। ଆଉ ବେଶୀ କରିନି, ଅଳ୍ପ କରିଛି, କାରଣ ଆମର ଦେହରେ କାହାର ଯିବନି ଖଟା ଖାଇଲେ ରାତିରେ, ସେଥିପାଇଁ ଖାଲି କେମିତି ଲାଗୁଛି ଟେଷ୍ଟ କରିବାକୁ ଅଳ୍ପ କରିଦେଇଛି, କାରଣ ସମସ୍ତେ ଫୋକସ୍ ଆମର ତରକାରୀ ଉପରେ। ଦେଖନ୍ତୁ ଆଳୁ ତରକାରୀ ଆମର ରେଡ଼ି, ଆଳୁ କଷା ଭଳିଆ ତ କରିନି, ଟିକେ ଝୋଳ ରଖିଛି, କାରଣ ବରା ଟିକେ ଝୋଳ ଥିଲେ ହିଁ ସମସ୍ତେ ଭଲ ପାଆନ୍ତି, କଷା କିଏ ଭଲ ପାଏ କିଏ ଝୋଳ ଭଲ ପାଏ, ଆମର ତ ଝୋଳ ଭଲ ପାଆନ୍ତି, ଝୋଳ କରାହେଇଛି, ଥାଳି ରେଡ଼ି କରିଦେବା। ଏଇଟା ହେଲା ଆମର ଥାଳି ରେଡ଼ି, ଟମାଟୋ ସସ୍, ପିଆଜ, ଆଳୁ ଝୋଳ, ତେନ୍ତୁଳି ଚଟନି, ଚାଲନ୍ତୁ ଖାଇବାକୁ ଦେବା। ତରକାରୀରେ ବେଶୀ ଭଲ ଲାଗୁଛି ନା ଚଟନିରେ ବେଶୀ ଭଲ ଲାଗୁଛି, ବାବାର ତ ଖଟା ପ୍ରିୟ ଆଉ, କାଡ଼ୁ କାଡ଼ୁ ହେଉଛି ତାହେଲେ ସୁବିଧି କେଡ଼େ ହିଁ ଆଉ। ମାଧବର କୁନିଟେ ପାଟରେ ଧରିଛ, କାହିଁକି କାଡ଼କଡ଼ ହଉଛି, କରିଦିଅନ୍ତି ଟିକେ, ଟିଭି ଲାଗିଛି ଶୁଭୁନି ସାଉଣ୍ଡଟା।
କାଇଁ କେମିତି ସାଉଣ୍ଡଟା କାଇଁ ହେଲା ଟେଷ୍ଟି କାଇଁ ହାତରେ ଦେଖେଇଦେ ଟିକେ ଟେଷ୍ଟି ଟେଷ୍ଟି ଆଉ ଖାଇଦେ କଣ ଗୁରା ବରା ଚାଉଳ ବରା ଚାଉଳ ବରା ଜାଣିଛି ଆଉ ହଉ ଖାଇଦେ ଏଇଟା ଏଇଟା କୁନ୍ ଇଏରେ ଏଇଟା ବୁଡ଼େଇ ଦିଏ ହଁ ବସ୍ ବୋଉକୁ କେମିତି ଲାଗିଲା ଭଲ ଟିଭିଟା କେମିତି ବନ୍ଦ କରିଦେଲୁ ବା ଲଗା ଟିଭି ଟିଭିଟା ଚାଲୁଥିବ ଖାଇବାର ମଜା ନା ମୋ ପାଇଁ ମୁଁ ଆଣିଲି ଭାରି ସମସ୍ତଙ୍କ ଖିଆ ସରିଲା ଆଉ ମାଧବ ବେଟା ଆମର ବସିଛି ତା ବାବା ଖାଇକି ପଳେଇଲେ ତରକାରୀ ସାଙ୍ଗରେ ତା'ର ଗୋଟେ ଅଲଗା ଟେଷ୍ଟ ଲାଗୁଛି ଆଉ ଚଟଣି ସାଙ୍ଗରେ ତା'ର ଗୋଟେ ଅଲଗା ଟେଷ୍ଟ ଲାଗୁଛି ମାନେ ଯାହା ସହିତ ତା'ର ଟେଷ୍ଟ ଆଉ ଟମାଟୋ ସସ୍ ସାଙ୍ଗରେ ତା'ର ଗୋଟେ ଅଲଗା ଫ୍ଲେଭର ମାନେ ଖରାପ ନାହିଁ କିନ୍ତୁ ବେଷ୍ଟ ହେଲା ତେନ୍ତୁଳି ଯେଉଁ ଚାରୁଟା ହେଇଛି ଆମ ବରହମପୁର ହାସରେ ଚାରୁ ପାଣିଟା ସେଇଟାରେ ମଡ଼େଇ ଖାଇବେ ବେଲେ ସେମାନେ ମଜା ଏକା ପାଇବେ ହେଲା ଠିକ କହିଛନ୍ତି ମାନେ ଚାରୁ ପାଣିରେ ବୁଡ଼େଇକିରି ଖାଇଲେ ଏକା ମଜା ଜାଣି ହେଲା ଚାରୁ ପାଣିଟା ନିହାତି କରି ମାଧବ ଫାଷ୍ଟ ଆଉ ଯୋଡ଼େ ଖାଇଦେବୁ ନା ଆଉ ଖାଇବନି ହଉ ସେଇଟା ଖାଇଦେ ପାଣି ପିଇଦେ ଯା ଆଉନୁ ତୁ ଖାଇବୁ ଆଉନୁ ଆକୁ ଏବେ ଭୋଗ କଲା ତତେ କେମିତି ଲାଗିଲା ସୁପର କ୍ରିସ୍ପି ସେମିତି ଅଛି ନା ଥଣ୍ଡା ହେଲେ ବି ସେମିତିଆ ରହୁଛି ନାହିଁ ଟିକେ ହେଲେ ଇଏ ହଉନି କାଇଁ ଗୋଟେ ଖାଇଲେ ଦେଖିଆ ଖଣ୍ଡି କରି ଦେଖା ଦୁଇ ତିନି ମାନେ ଉପରଟା ପୁରା କ୍ରିସ୍ପି ଭିତରଟା ପୁରା ନରମ ହଉ ଭିଡ଼ିଓଟାକୁ ଆଜି ଏଣ୍ଡ କରିଦେ ତୁ ଦେଖିବା କେମିତି ଭିଡ଼ିଓ ଏଣ୍ଡ କରୁଛୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ ଏତିକି ରହୁଛି ଜୟ ଜଗନ୍ନାଥ କହିବାକୁ ପଡ଼ୁଛି ଆଉ ମନେ ପଡ଼ୁନି ନାଇଁ।